ଆପଣ ଏ ଯୋଉ ଶୋଭାଯାତ୍ରାଟା କରିଛନ୍ତି, କାହିଁକି ଏଇ ଶୋଭାଯାତ୍ରା କରାଯାଇଛି? ଆମ ଓଡ଼ିଆ ସିନେମା ଜଗତର ବହୁମୁଖୀ ପ୍ରତିଭା ଯିଏକି ଶ୍ରୀଯୁକ୍ତ ମିହିର ଦାସ, ଆମେ ଶୋକସଭା କରୁଛୁ। ଆପଣ କ'ଣ କହିବେ ମିହିର ଦାସଙ୍କ ପାଇଁ? ମିହିର ଦାସ ଆମ ଓଡ଼ିଆ ଚଳଚ୍ଚିତ୍ର ଜଗତର ଜଣେ ବିଶିଷ୍ଟ କଳାକାର ଏବଂ ତାଙ୍କର ବହୁତ ଅବଦାନ ରହିଛି ଆମ ସିନେମା ଜଗତ ପାଇଁ, ଏବଂ ତା ସହିତ ସେ ଜଣେ ଏକ ଉତ୍ତମ ସମାଜସେବୀ ଭାବେ ପରିଚିତ ହୋଇଛନ୍ତି, ଏବଂ ତାଙ୍କର ଆମ ସମାଜ ପାଇଁ କିମ୍ବା ଆମ ଓଡ଼ିଶାର ସିନେମା ଜଗତ ଏବଂ କଳା ଦର୍ଶନ ପାଇଁ ତାଙ୍କର ବହୁତ ଅମୂଲ୍ୟ ଅବଗତ ରହିଛି। ତେଣୁ ସେଥିପାଇଁ ତାଙ୍କର ବିୟୋଗରେ ଆମେ ଆଜି ତାଙ୍କର ଶୋଭାଯାତ୍ରା ଯୋଗ ଦେଇଛୁ। କ'ଣ ଏମିତି କଳାକାର ଥିଲେ ଯେ ତାଙ୍କ ସ୍ଥାନ କେହି ପୂରଣ କରିପାରିବେ ନାହିଁ? ବର୍ତ୍ତମାନ କହିବାକୁ ଗଲେ ତାଙ୍କର ସବୁଠାରୁ ଫେମସ୍ ଡାଇଲଗ୍ ଥିଲା, କାକା ଇଲେକ୍ସନ୍ କରେ ସିଲେକ୍ସନ୍ ବି କରେ। ତାଙ୍କ ଏଇ ଡାଇଲଗ୍ଟା ସବୁଠାରୁ ଫେମସ୍ ଡାଇଲଗ୍ ଥିଲା। ଆଶାର ଆଲୋକ ମଞ୍ଚରେ ମିହିର ଦାସ ବହୁତ ପରିବାରକୁ। ଆପଣ କ'ଣ କହିବେ ମିହିର ଦାସଙ୍କ ପାଇଁ? ମିହିର ଦାସ ଯିଏକି ଆମ ଓଡ଼ିଆ ଇଣ୍ଡଷ୍ଟ୍ରିର ଜଣେ ବରିଷ୍ଠ କଳାକାର କହିଲେ ଅତ୍ୟୁକ୍ତି ହେବ ନାହିଁ। ସେ ଆଶାର ଆଲୋକ ମାଧ୍ୟମରେ ବହୁତ ପରିବାରକୁ ଯୋଡ଼ିଛନ୍ତି ମଧ୍ୟ। ତାଙ୍କର ଏଇ ଅକାଳ ବିୟୋଗରେ ଆମେ ବହୁତ ଦୁଃଖିତ ଅଛୁ, ଏବଂ ତାଙ୍କର ଏଇ ଅକାଳ ବିୟୋଗ ପାଇଁ ଆମେ ଏତିକି ଭଗବାନଙ୍କ ନିକଟରେ ପ୍ରାର୍ଥନା କରିବୁ ଯେ ତାଙ୍କର ଆତ୍ମା ଯେଉଁଠି ବି ଥାଉ ଶାନ୍ତିରେ ରହିଥାଉ। ଆମେ ଏତିକି ଜାଣିଛୁ ଯେ ସେ ଜଣେ ଉଚ୍ଚକୋଟୀର କଳାକାର, ତାଙ୍କ ବିଷୟରେ ଯେତେ କହିଲେ ସରିବ ନାହିଁ। ତାଙ୍କର ସିନେମା ଜଗତରେ ଯେଉଁ ଅବଦାନ ରହିଛି 20 ବର୍ଷରୁ, ସେ ଦୀର୍ଘ 40 ବର୍ଷରୁ ତାଙ୍କର ସିନେମା ଜଗତରେ ଅବଦାନ ରହିଛି। ତେଣୁ ଆମେ ତାଙ୍କ ଭଳି ଏକ ଅଭିନେତାଙ୍କୁ ହରାଇ ବହୁତ ବଡ଼ ଓଡ଼ିଶାର ବହୁତ ବଡ଼ କ୍ଷତି ହୋଇଛି। କଳାକାର ଆଉ ମିଳିବା ବି ବହୁତ କଷ୍ଟକର ହେବ। ତେଣୁ ଆମେ ଭଗବାନଙ୍କ ନିକଟରେ ଏତିକି ପ୍ରାର୍ଥନା କରିବୁ ଯେ ଯେପରି ତାଙ୍କର ଆତ୍ମାକୁ ସଦ୍ଗତି ହେଉ ଏବଂ ସେ ସ୍ୱର୍ଗପ୍ରାପ୍ତି ହୁଅନ୍ତୁ। ଧନ୍ୟବାଦ। ଅମର ରହେ ଅମର ରହେ ମିହିର ଦାସ, ଅମର ରହେ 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 ଗ୍ରାମ ପିଲାମାନେ ଯୋଉ ସିନେ କଳାକାର ମିହିର ଦାସଙ୍କ ଶୋକସଭା ଆରମ୍ଭ କରିଛନ୍ତି। ମୁଁ ସମସ୍ତ କର୍ମକର୍ତ୍ତାମାନଙ୍କୁ ଅନୁରୋଧ କରୁଛି, ତାଙ୍କର ଆପଣ ସଦ୍ଗତି ନିମନ୍ତେ ଗୋଟିଏ ମିନିଟ୍ ନିରବ ପ୍ରାର୍ଥନା କରିବେ। ଉଣେଇଶହ 80 ମସିହାରେ ପ୍ରଥମେ ଆମର ରାମାୟଣ ଫିଲ୍ମ ସୁଟିଂ ହୋଇଥିଲା। ସେ ରାମାୟଣ ଫିଲ୍ମରେ ଶତ୍ରୁଘ୍ନ କରିଥିଲେ। ତାପରେ ଯେତେ ଫିଲ୍ମ ଆସିଛି, କେଉଁ ଫିଲ୍ମରେ ଆଉ ମିହିର ଦାସ ନାଁ ଟିକି କହିହେବ? ବୟସ ଆସିଲା, ବୁଢ଼ା ରୋଲ୍ କଲୁ, ଭାଇ ରୋଲ୍ କଲୁ, ସବୁ ରୋଲ ତାଙ୍କ ପାଖରେ ରହିଲା। 1919 ମସିହା କୋଭିଡ଼ ଆସିଲା, ଶେଷ ଫିଲ୍ମ ତାଙ୍କର ବନ୍ଦ ହୋଇଗଲା। କଳା ଜଗତରେ, ସିନେକଳା ଜଗତରେ ଯାହା କରିଯାଇଛନ୍ତି ସେ କଳା ଆମର ତାଙ୍କର ଏ ଯେତେ ଦିନ ପର୍ଯ୍ୟନ୍ତ ଏଇ କ୍ୟାସେଟ୍ ଥିବ ଓଡ଼ିଶା ସେତେ ଦିନ ପର୍ଯ୍ୟନ୍ତ ତାଙ୍କୁ ମନେ ରଖିଥିଲେ। ମୁଁ ଏତିକି କହି ସେ ମିହିର ଦାସ ଅମର ବର୍ଗ, ମିହିର ଦାସ ଅମର ବର୍ଗ ହେଇଛି ଏ ଯୋଉ ଶୋକସଭା, କାହିଁକି ହେଇଛି ଏଇ ଆୟୋଜନ? ଦେଖନ୍ତୁ, ଆଜି ଗୋପାଳପୁର ଗ୍ରାମବାସୀ ବନ୍ଧ
ଯୋଉ ଆମର ସିନେ କଳାକାର ମିହିର ଦାସଙ୍କର ମୃତ୍ୟୁରେ ଯୋଉ ଶୋକସଭା ଆୟୋଜନ କରିଛନ୍ତି, ସେ ବିଷୟରେ ମୁଁ ଦୁଇ ଧାଡ଼ି କହୁଛି ଯେ ମିହିର ଦାସ ଜଣେ ସିନେ ଜଗତର ଟପ୍ ଲେବୁଲ୍ ଆଟ୍ରାକ୍ଟ, ଯାହା ସେ କରିଛନ୍ତି ସିନେ ଜଗତକୁ ଯାହା ତାଙ୍କର ଅବଦାନ ବୋଧ ହୁଏ ଆଉ କେହି କରିପାରିବେନି ବୋଲି ଆମେ ଭାବୁଛୁ। କଳା ଜଗତର ସେ ହେଉଛନ୍ତି ମହାନ ବାଦଶାହ ବୋଲି ଆମେ ତାକୁ ଭାବିବା ନିଶ୍ଚିତ ଭାବରେ। ତାଙ୍କ ଉଦ୍ଦେଶ୍ୟରେ ଯାହା କହିଲେ ବି ଅତ୍ୟୁକ୍ତି ହବ ହବ ନାହିଁ। ମୁଁ ଭାବୁଛି ମିହିର ଦାସ ମରି ନାହାନ୍ତି, ସେ ଆମ ଗହଣରେ ଅଛନ୍ତି, ସବୁଠି ଅଛନ୍ତି। ଆଉ ଯେପର୍ଯ୍ୟନ୍ତ ତାଙ୍କର ସିନେମା ଆମେ ଦେଖୁଥିବା ସେପର୍ଯ୍ୟନ୍ତ ଆମେ ଭାବିବା ସେ ଆମ ଗହଣରେ ଅଛନ୍ତି। ମୁଁ ଆଉ ବେଶୀ କିଛି କହିବା ପାଇଁ ଚାହୁଁଛି। ତାଙ୍କ ସ୍ମୃତିରେ ତାଙ୍କର ଆତ୍ମାର ସଦ୍ଗତି ନିମନ୍ତେ ଆମ ଗୋପାଳପୁର ଗ୍ରାମବାସୀ ମଧ୍ୟ ତାଙ୍କର ସ୍ମୃତି ସେବା କରୁଛନ୍ତି।
Thank you.